মানে বর্তমান গুরুত্বপূর্ণ সময়ের উপস্থিত পুণি আমানে বিষয় নিমন্তে আজ অপেক্ষা করুছিল সেই সময় প্রভু আমানকে অনুগ্রহ করে দেইছন্তি সেথিপাই প্রভুঙ্ক নামর গৌরব হউ আগামী সময় বাক্যের সেবা কার্য আউ প্রভু তাঙ্ক বিশেষ অনুগ্রহ দ্বারা আপনা অভিষিক্ত দাসঙ্কু আম্ভমানঙ্ক মধ্যে উপস্থিত করাইছন্তি সেথিপাই প্রভুঙ্ক নামকু ধন্যবাদ দিয়ে এবং তৎসহিত আজির বাক্য পরিচর্যা করিবা নিমন্তে আম্ভমানঙ্ক মধ্যে প্রভুঙ্ক বিশিষ্ট অভিষিক্ত দাস আচার্য অব্রাহাম খ্রিস্টদাস মহাশয় পারলাখেমিজি সহরর আম্ভমানঙ্ক মধ্যে উপস্থিত অটন্তি মু অনুরোধ করিবি আউ স্যার আম্ভমানঙ্কু আগামী বাক্যের সেবা কার্য নিমন্তে কঢাই নেবে এনসিপ ফেলোশিপ র সদস্য সমস্ত সদস্যঙ্ক তরফু আপনাদের আমি স্বাগত জানাচ্ছি আগামী সময় আপনার প্রভু যীশুঙ্ক বহুমূল্য নামরে আজির বিশেষ প্রভুঙ্ক সেবার কার্যক্রমে যোগ দেইথিবা সমস্ত প্রভুঙ্কর দাস দাসী ভাই ভৌণী মানঙ্কু মোর নমস্কার জানা করে প্রেস দ লর্ড। কিছু কিছু পুরোনা মুহ মু দেখি পারুছি আপন মানক সহভাগিতারে বি লোক মান সহিত জুমরে পুরোনা হয়ে গেলে হালেলুয়া বড় সৌভাগ্যের কথা যে মানে ভিন্ন ভিন্ন স্থানরে থিলে মধ্যে প্রভু এপরি এক যুগরে আমাদের রাখিলে এপরি এক যন্ত্র আমাদের নির্মিত করা যাইছে মানে গোটিয়ে উপাসনা গ্রুপরে পরি একত্র বসি তাঙ্ক সেবা করিবার সৌভাগ্য পাইছো হালেলুয়া। তেণু প্রভুঙ্কর মহানামর গৌরব হো, সমস্তে প্রভুঙ্কর উপস্থিতিরে বসন্তু, নিজকে শূন্য করি বসন্তু, প্রভুঙ্কর বাক্যর তত্ত্ব বুঝিবার মনোভাব নেই বসন্তু, কেহি অস্থির হুয়ন্তু নাই, যদি কাহাকু শুভিব নাহিঁ উঠেবে যে মু জানিপারিবি আপনার শুনিপার না, ঠিক আছে, আর যদি শুনিপারুচ্ছেন বুঝবা পাই চেষ্টা করন্তু, পবিত্র আত্মা আপনাকে সাহায্য করন্তু, ধর্মশাস্ত্রর সমস্ত নিগুড় কথা বুঝবা। বর্ষ বর্ষ ধরি শিশু অবস্থারু সন্ধ্যা স্কুলরু উদ্যোগ সমিতিরু মহিলা সমিতিরু আরম্ভ করে উপাসনা পর্যন্ত আমি প্রভুঙ্কর উপাসনা করি আস তবে আজি আমার আলোচনার বিষয় উপাসনা কি প্রকার করিবা আবশ্যক অটে, এ সম্বন্ধে ঈশ্বরঙ্ক বাক্য আমাদের কোন কয়। উপাসনা তো আমি করুছু প্রভুঙ্কর গীত গাও ধন্যবাদ প্রশংসা করে ইত্যাদি সব বিষয় করা যায়, কিন্তু পরমেশ্বর আমমানঙ্কু থারু কি প্রকার উপাসনা চাহান্তি, প্রেজ দ লর্ড, আমানঙ্কর ঠারু সে কি প্রকার উপাসনা চাহুছন্তি। যদি আমানে সেই প্রকার উপাসনা ন করু তেবে সে উপাসনা পরমেশ্বরঙ্কর নিকটরে গ্রাহ্য হব না, কারণ ঈশ্বরঙ্ক বাক্য আমানঙ্কু এহা কহে প্রভু যীশু জগতরে থিবা সময়রে ঈশা ভাবেদঙ্ক পুস্তকরু উদ্ধৃত করি কহিলে মাতৃ সুসমাচার 15 7-9 পদরে লেখা যায়। এই লোকমানে মুখরে আমার আরাধনা করতে, কাহিঁরে আরাধনা করতে, মুখরে আমার আরাধনা মাথিউ সুসমাচার 15 অধ্যায়। রে কপটি মানে বিষয় তোমাকে বিষয়ে যথার্থ রূপে এই ভাববাণী কহিয়াছেন। প্রভু যীশু কেউ মানুষ এই কথা কহিলে
ନା ଯେଉଁମାନେ ଉପାସନା କରୁଥିଲେ ଉପାସନା କରୁଥିବା ଲୋକମାନଙ୍କୁ ପ୍ରଭୁ ଶିଶୁରେ କଥା କହିଲେ ଶୁଣିପାରୁଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ଉପାସନା କରୁଥିଲେ ସେମାନଙ୍କୁ ପ୍ରଭୁ ଶିଶୁ କହୁଛନ୍ତି ରେ କପଟୀ ମାନେ ଯିଏ ଉପାସନା କରେ ତାକୁ ଉପାସକ ବୋଲି କୁହାଯାଏ ଯିଏ ଉପାସନା କରେ ତାକୁ ଉପାସକ ବୋଲି କୁହାଯାଏ କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଉପାସନା କରୁଥିବା ଲୋକମାନଙ୍କୁ କପଟି ବୋଲି କହୁଛନ୍ତି ଚମତ୍କାର କଥା ଏହା ଆପଣ ଗୀତା ଧରିକି ବଜେଇବେ ବହୁତ ସୁଲଳିତ କଣ୍ଠରେ ଗୀତ ଗାଇବେ ତମକୁ ପ୍ରଶଂସା କରିବେ ଧନ୍ୟବାଦ କରିବେ କରତାଳି ଦେବେ ପୃଷ୍ଠ ଚିତ୍ତରେ ନାଚି ନାଚି କରି ପ୍ରଭୁଙ୍କର ଗୌରବ କରିବେ ଆଉ ଆପଣଙ୍କୁ କୁହାଯିବ ରେ କପଟି କେମିତି ଲାଗିବ ଆଜିକାର ଆମମାନଙ୍କର ଆରାଧନା ଆମମାନଙ୍କର ଉପାସନା ପରମେଶ୍ୱରଙ୍କ ଦୃଷ୍ଟିରେ କପଟ ନୁହଁ ତ ନଚେତ ଦିନ ଆସିବ ପ୍ରଭୁଙ୍କ ଠାରୁ ଆମେ ରେ କପଟି ମାନେ ଯିଶାୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବମାନେ କହିଛନ୍ତି ଏହି ଜାତି ମୁଖରେ ଆମକୁ କିନ୍ତୁ ସେମାନଙ୍କ ହୃଦୟ ଆମ ଠାରୁ ଗୀତ ବୋଲିବା ସମୟରେ ପ୍ରଭୁଙ୍କର ପ୍ରଶଂସା କରିବା ସମୟରେ ଧନ୍ୟବାଦ ଦେବା ସମୟରେ ହୃଦୟ ସହିତ ପ୍ରଭୁଙ୍କର ପ୍ରଶଂସା ସର୍ବାନ୍ତକରଣ ମନ ଅନ୍ୟ ଆଡେ ଥିବ ମୁଖରେ ପ୍ରଭୁଙ୍କର ପ୍ରଶଂସା କରାଯାଉଥିବ ପ୍ରଭୁ ତାହା ଚାହାନ୍ତି ଏହି ଜାତି ମୁଖରେ ଆମର ଆରାଧନା କରନ୍ତି କିନ୍ତୁ ସେମାନଙ୍କ ହୃଦୟ ଆମ ମନୁଷ୍ୟମାନଙ୍କ ଭିତ୍ତି ଗୁଡିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରୁ ଆରାଧନା କରୁଛନ୍ତି ପ୍ରଭୁ କହୁନାହାନ୍ତି ଏମାନେ ଆରାଧନା କରୁନାହାନ୍ତି ଏମାନେ ଆରାଧନା କରନ୍ତି କିନ୍ତୁ ସେ ଆରାଧନାର କୌଣସି ଅର୍ଥ ନାହିଁ ଗ୍ରହଣୀୟ ନାହିଁ ଆମର ଉପାସନା ଯଦି ପ୍ରଭୁଙ୍କ ସାମରେ ଗ୍ରହଣୀୟ ନ ହୁଏ ତେବେ ସେ ଉପାସନାର ମୂଲ୍ୟ କଣ ଉପାସକ ମାନେ କି ପ୍ରକାର ଉପାସନା କରିବା ଉଚିତ ଆଉ କେଉଁମାନେ ପ୍ରଭୁଙ୍କର ଉପାସନା କରିବେ ସେ ବିଷୟରେ ଆମମାନେ ଧର୍ମଶାସ୍ତ୍ରରୁ କିଛି ଅନୁସନ୍ଧାନ କରିବା ତା ପୂର୍ବରୁ ଆମମାନେ ଦେଖିବାକୁ ପାଉଛୁ ଆରାଧନା ଆମର ମୁତାବକ ଆମର ମନ ମୁତାବକ ଆମର ତାଙ୍କର ଆରାଧନା କଲେ ତାହା ପ୍ରଭୁଙ୍କ ସାମରେ କଲସ୍ୟ 2:23 ପଦ ପଢିବା ସେଠାରେ ଅଗ୍ରାହ୍ୟ ଉପାସନାର ଏକ କଥା କୁହାଯାଏ ଯୋଉ ଉପାସନା ଦ୍ଵାରା ଉପାସକ ସନ୍ତୁଷ୍ଟ ହୁଏ କିନ୍ତୁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନା ଯିଏ ଉପାସନା କରେ ସିଏ ସନ୍ତୁଷ୍ଟ ହୁଏ ଯେ ଆମେ କଲୁ ପ୍ରୋଗ୍ରାମ କଲୁ ଆୟୋଜନ କଲୁ ବଢିଆ ଗୀତ ଗାଇଲୁ ବହୁତ ସୁନ୍ଦର କଣ୍ଠ ଥିଲା ବହୁତ ବଢିଆ ମ୍ୟୁଜିକ ହେଲା ବହୁତ ଉଦ୍ଦୀପନା ଆସିଲା ପ୍ରଭୁ କହନ୍ତି ସେଥିରେ କିଛି ସ୍ଥାନ ପଢନ୍ତୁ କଲସ୍ୟ 2:23 ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା ଭୋଜନ ନମ୍ରତା ଏବଂ ଶରୀର ପ୍ରତି କଠୋର ଶୁଣନ୍ତୁ ଆସ୍ତେ ଆସ୍ତେ ସ୍ୱେଚ୍ଛା ଭୋଜନ ଏକ୍ସକ୍ୟୁଜ ମି ଭୋଜନ ମାନେ କିଏ ଶୁଣିବେ ହଁ ସାର୍ ଆପଣଙ୍କ ଆବାସ ଟିକେ ସ୍ଲୋ ଶୁଭା ଯାଉଛି କ୍ଷମା ଚାହିଁ ଆପଣଙ୍କ ଆବାସ ଟିକେ ଧୀମା ଶୁଭା ଯାଉଛି ମତେ ଲାଗୁଛି ଟାୱାର ପ୍ରୋବ୍ଲେମ ଥିବ ଏବେ ଶୁଭିଲା ଆଜ୍ଞା ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ଏବେ ଠିକ ଅଛି ମାଇକ୍ରୋଫୋନ ବୋଧେ ଟିକେ ଡିଷ୍ଟାନ୍ସ ଅଛି କି ଜାଣେ ହଁ ହଁ ମୁଁ ତ ୟୁ କଣ ବ୍ଲୁଟୁଥ ମୁଁ ଚାହିଁବି ସାର୍ ବ୍ଲୁଟୁଥ ୟୁଜ୍ କରୁଛି ବର୍ତ୍ତମାନ ହ୍ୟାଲୋ ଆଜ୍ଞା ବର୍ତ୍ତମାନ ଶୁଭୁଛି ଆଜ୍ଞା ସାର୍ ହ୍ୟାଲୋ ଥ୍ୟାଙ୍କ ୟୁ ସାର୍ କ୍ଷମା ଚାହିଁବି ସାର୍
ଯଦି କିଛି ଅସୁବିଧା ହୁଏ ନିଶ୍ଚିତ ଭାବରେ କହିପାରନ୍ତି, ଯାହାଦ୍ୱାରା ଆମେ ସଂଶୋଧନ କରିପାରିବା। ଧନ୍ୟବାଦ। ତେବେ ସ୍ୱେଚ୍ଛା ଭୋଜନା ଅର୍ଥାତ୍ ସ୍ୱ ଇଚ୍ଛା ଭୋଜନ, ସଦାପ୍ରଭୁଙ୍କର ସେବା କି ପ୍ରକାର କରିବାକୁ ହବ ତାହା ସେବା କରିବା ଲୋକର ଇଚ୍ଛା ଅନୁସାରେ ହେବା ଉଚିତ ନୁହଁ। ସଦାପ୍ରଭୁଙ୍କର ସେବା କି ପ୍ରକାର କରାଯିବ ସଦାପ୍ରଭୁ ଆଦେଶ ଦେଇଅଛନ୍ତି, ଆମ ନିଜ ଇଚ୍ଛା ଅନୁସାରେ ଆମକୁ ପସନ୍ଦ ହେଲା ବୋଲି ଆମେ ସନ୍ତୁଷ୍ଟ ହେଲା ବୋଲି ଉପାସନା କଲେ ସେ ଉପାସନା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହୁଏ ନାହିଁ। ତେଣୁ କୁହାଗଲା ସ୍ୱେଚ୍ଛା ଭଜନ ସ୍ୱ ଇଚ୍ଛା। ମତେ ଭଲ ଲାଗିଲା, ମୁଁ ଗୋଟେ ଗୀତ ଗାଇଲି, ସେ ଗୀତ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରାହ୍ୟ କି ନୁହଁ ତା ପ୍ରଥମରେ ଅନୁସନ୍ଧାନ କରିବା ଆବଶ୍ୟକ ଅଟେ। ଉପବାସ ପ୍ରାର୍ଥନା ମାନଙ୍କରେ ସୁସମାଚାର ପ୍ରଚାରର ଗୀତ ଗାଇବା କିଛି ଆବଶ୍ୟକ ନାହିଁ, ପ୍ରଶଂସା ଧନ୍ୟବାଦ ବୋଲାଯିବା ଉଚିତ। ମାଣ୍ଡଳିକ ଉପାସନାରେ ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ଏ ଗୀତ ବୋଲାଯିବା ଉଚିତ ନୁହେଁ। ଯୋଉ ସ୍ଥାନରେ ଯୋଉ ପ୍ରକାର ଭାବରେ ଉପାସନା କରିବା ଆବଶ୍ୟକ, ଗୀତ ବୋଲିବା ଆବଶ୍ୟକ, ସେ ପ୍ରକାର ହେବା ଉଚିତ। ଆମ ଇଚ୍ଛାରେ ଉପାସନା ନୁହଁ, ସ୍ୱେଚ୍ଛା ଭୋଜନା। ତାପରେ କଣ ଅଛି? ସ୍ୱେଚ୍ଛା ଭୋଜନା ପରେ ନମ୍ରତା। ନମ୍ରତା ଆମର ଓଡିଆ ତର୍ଜମାରେ ନମ୍ରତା ଲେଖା, ତା ପାଖରେ NIV ବାଇବଲ ଅଛି। ଆମର ଓଡିଆ ତର୍ଜମାରେ ନମ୍ରତା ଲେଖା ଅଛି, କିନ୍ତୁ ଇଂରାଜୀ ତର୍ଜମାରେ ଫାଲ୍ସ ହ୍ୟୁମିଲିଟି, ବୃଥା ନମ୍ରତା, ବାସ୍ତବ ନମ୍ରତା ନୁହଁ, ବୃଥା ନମ୍ରତା, ସ୍ୱଇଚ୍ଛା ଭୋଜନା। ଆଉ କଣ? ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛ। ତାପରେ କିନ୍ତୁ ସେଥିର ସାର ନାହିଁ, ତୋ ଦ୍ୱାରା କେବଳ ଶାରୀରିକ ଭାବର ତୃପ୍ତି ହୁଏ। ତୋ ଦ୍ୱାରା କେବଳ ଶାରୀରିକ ଭାବର ତୃପ୍ତି ହୁଏ, ପ୍ରଭୁ ତୃପ୍ତି ହୁଅନ୍ତି ନାହିଁ। ବୁଝିପାରିଲେ? ଆମର ଉପାସନା ଦ୍ୱାରା ପ୍ରଭୁ ତୃପ୍ତି ହେବା ଦରକାର, ପ୍ରଭୁ ସନ୍ତୁଷ୍ଟ ହେବା ଦରକାର। ଯେତେବେଳେ ଅବ୍ରାହମ ବଳି ଉତ୍ସର୍ଗ କଲେ ପ୍ରଭୁ ସନ୍ତୁଷ୍ଟ ହେଲେ, ନୋହ ଯେତେବେଳେ ବଳି ଉତ୍ସର୍ଗ କଲେ ପ୍ରଭୁ ସନ୍ତୁଷ୍ଟ ହେଲେ, ଏବଲ ଯେତେବେଳେ ବଳି ଉତ୍ସର୍ଗ କଲେ ପ୍ରଭୁ ସନ୍ତୁଷ୍ଟ ହେଲେ। ଆମର ଉପାସନା, ଆମର ପ୍ରାର୍ଥନା ସୁଗନ୍ଧି ନୈବେଦ୍ୟ ପରି ପ୍ରଭୁଙ୍କ ସାମରେ ଉପସ୍ଥିତ ହେବା ଆବଶ୍ୟକ ଅଟେ, ତାହା ପ୍ରଭୁଙ୍କର ସନ୍ତୋଷଜନକ ଉପାସନା ହେବା। ତେବେ ଉପାସନା ସନ୍ତୋଷଜନକ କି ପ୍ରକାର ହେବ? ପରମେଶ୍ୱର ତାଙ୍କର ସେବା କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ମନୁଷ୍ୟମାନଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଆମମାନେ ମନେ ରଖିବା, ତାଙ୍କର ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ, ପ୍ରଶଂସା କରିବା ପାଇଁ କେହି ନାହାନ୍ତି ବୋଲି ଯେ ସେମାନଙ୍କୁ ଉପାସନା କରିବାର ସୁଯୋଗ ଦେଲେ ତାହା ନୁହେଁ। ସୁଯୋଗ ମିଳିଲା, ସୁବିଧା ହେଲା, ଆମେ ଉପାସନା କୁ ଯିବୁ, ନହେଲେ ଯିବୁ, ଏ ପ୍ରକାର ନୁହଁ। ସେ ଆମକୁ ଅନୁରୋଧ କରୁନାହାନ୍ତି ତୁମେ ମୋର ଉପାସନା କର ବୋଲି, ତାଙ୍କର କେହି ନାହାନ୍ତି ବୋଲି ଆମମାନେ ଯେ ଉପାସନା କରିବାର ସୁଯୋଗ ପାଇଅଛୁ ତାହା ନୁହେଁ। ପ୍ରେରିତ ମାନଙ୍କ କାର୍ଯ୍ୟର ବିବରଣ 17:25 ପାଠ କଲେ ଜଣାଯାଏ। ପ୍ରେରିତ 17:25 ପଢନ୍ତୁ।
କିଏ ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ଵାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ ଥିବାରୁ ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ଵାରା ସେ ସେବିତ ହୁଅନ୍ତି ନାହିଁ। ତାଙ୍କର ଉପାସନା କରିବା ପାଇଁ ପ୍ରଶଂସା କରିବା ପାଇଁ କିଏ ନାହାନ୍ତି ବୋଲି ଯେ ଆପଣଙ୍କୁ ମତେ ତାଙ୍କର ଉପାସନା କରିବା ପାଇଁ ସେ ମନୋନୀତ କରିଅଛନ୍ତି ତାହା ନୁହେଁ। ତା ମାନେ କେତେ ଗ୍ରେସରେ ଆମେ ଏ ସୁଯୋଗ ପାଇଅଛୁ, ହାଲେଲୁୟା। ତାଙ୍କର ଅଛନ୍ତି ଥିବା ସତ୍ତ୍ୱେ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମେ କେତେ ସୌଭାଗ୍ୟବାନ, କେତେ ସୌଭାଗ୍ୟବାନ। ତାଙ୍କର ସେବା କରିବା ପାଇଁ ଅଛନ୍ତି, ଜଣେ ଦୁଇ ଜଣ ନାହିଁ ଆଜ୍ଞା। ପ୍ରକାଶିତ ବାକ୍ୟ ପାଞ୍ଚ ଅଧ୍ୟାୟ ତୈର ଏଗାର ବାର ପଦ ଯଦି ପଢିବା, ତାଙ୍କ ସେବା କରିବା ଲୋକମାନଙ୍କର ସଂଖ୍ୟା ସେଠାରେ ଦେଖାଯାଏ। ପଢନ୍ତୁ। ପୁଣି ସିଂହାସନ ପ୍ରାଣୀ ଓ ପ୍ରାଚୀନ ମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି, ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ସଦାପ୍ରଭୁଙ୍କର ସେବା କରିବା ଲୋକମାନଙ୍କର ସଂଖ୍ୟା ଏଠାରେ ଆମମାନେ ଦେଖିବାକୁ ପାଉ। ପରମେଶ୍ୱର ଜହନଙ୍କୁ ଦେଖାଇଲେ ଯେ ପ୍ରଭୁଙ୍କର ସେବା କେତେ ଲୋକ କରୁଛନ୍ତି, ସହସ୍ର ସହସ୍ର ଅୟୁତ ଅୟୁତ, ହାଲେଲୁୟା। ସହସ୍ର ସହସ୍ର ଅୟୁତ ଅୟୁତ ତାଙ୍କର ଆରାଧନା ପ୍ରଶଂସା ଗୌରବ ମହିମା ସମ୍ଭ୍ରମ କରୁଥିବା ସତ୍ତ୍ୱେ ପରମେଶ୍ୱର ମତେ ଏବଂ ଆପଣଙ୍କୁ ମନୋନୀତ କରିଛନ୍ତି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା, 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 ହାଲେଲୁୟା। କେତେ ଗୌରବର ବିଷୟ, କେତେ ସୌଭାଗ୍ୟର ବିଷୟ, କେତେ ସୁଯୋଗ ଆମମାନଙ୍କ ପାଇଁ ଦିଆଯାଇଅଛି, କେତେ ସୁଯୋଗ ଦିଆଯାଉ। ଦାନିଏଲ ପୁସ୍ତକ ସାତ ଅଧ୍ୟାୟ ତୈର ଦଶ, ଦାନିଏଲଙ୍କୁ ପରମେଶ୍ୱର ଦେଖାଇଲେ ତାଙ୍କ ସେବା କରିବା ଲୋକମାନେ କେତେ, ତାଙ୍କ ଛାମରେ ଉଭାଇବା ଲୋକ। ଦାନିଏଲ ସାତର ଦଶ, ସହସ୍ର ସହସ୍ର ତାହାଙ୍କର ପରିଚର୍ଯ୍ୟ କଲେ ଓ ଅୟୁତ ଅୟୁତ ତାହାଙ୍କ ସମ୍ମୁଖରେ ଉଭା ହେଲେ, ବିଚାର ସଭା ବସିଲା ଓ ପୁସ୍ତକ ମାନ। ସହସ୍ର ସହସ୍ର ପରିଚର୍ଯ୍ୟା କଲେ ଅୟୁତ ଅୟୁତ ଉଭା ଉଭା ନିର ନୀରବରେ ପରମେଶ୍ୱରଙ୍କ ଛାମରେ ଠିଆ ହୋଇଛନ୍ତି। କେତେ ଜଣ ଅୟୁତ ଅୟୁତ ଲୋକ, ଏ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରେ ଜଣେ ପୃଥିବୀକୁ ଆସିଥିଲେ, ତାଙ୍କ ଛାମୁରେ ଅୟୁତ ଅୟୁତ ଦୂତ ମାନେ ଉଭା ହୁଅନ୍ତି, ସମ୍ମାନ ଦେଇ ନୀରବରେ ଯେପର୍ଯ୍ୟନ୍ତ ସେ ଆଦେଶ କିଛି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ କିଛି କହିବେ ନାହିଁ, କିଛି କରିବେ ନାହିଁ। ନୀରବରେ ପ୍ରଭୁଙ୍କର ଉପସ୍ଥିତିରେ ପୂର୍ଣ୍ଣତା ପ୍ରାପ୍ତ ହୋଇ ଉଭାଇ, ଆଉ ସେ ଉଭାଇ ଥିବା ଲୋକମାନଙ୍କର ମଧ୍ୟରୁ ଜଣେ ପୃଥିବୀକୁ ଆସିଥିଲେ ଯୀଶୁଙ୍କ ଜନ୍ମ ସମୟ। କଣ ତାଙ୍କ ନାମ? ଗାବ୍ରିଏଲ, ହାଲେଲୁୟା। ସେ ଜହନଙ୍କୁ, ଜହନଙ୍କର ବାପାଙ୍କୁ ଜିଖରିଆଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ଛାମୁରେ ଉଭା ହୋଇଥାଏ। ପ୍ରେଜ୍ ଦ ଲର୍ଡ, ସଦାପ୍ରଭୁଙ୍କ ଛାମୁରେ ମୁଁ ଉଭା ହୋଇଥାଏ, ଅୟୁତ ଅୟୁତ ତାଙ୍କ ଛାମୁରେ, ତାଙ୍କ ଉପସ୍ଥିତିରେ ଉଭା ହୋଇଥାଏ।
अनुभव करिबा दरकार आमक जीवन रे प्रभुक समय निरो रे प्रभुक उपस्थिति रे घंटा घंटा तेन अभ्यास करिबा दरकार रे प्रतिदिन सबन रे कारण एपरि गोटे दिन आसो छे आमन तांक सानिध्य रे वर्ष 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 बितेबा पाइ जाउछ प्रेज द लॉर्ड अगणित वर्ष ତାଙ୍କ ସାନ୍ନିଧ୍ୟରେ ତାଙ୍କ ଉପସ୍ଥିତିରେ ବିତାଇବା ପାଇଁ ତାଙ୍କର ଆରାଧନା ଗୌରବ ପ୍ରଶଂସା ସଂଗ୍ରମ କରିବା ପାଇଁ ଆମେମାନେ ମନୋନୀତ ହୋଇଅଛୁ ଟିକେ ଆପଣମାନେ ଧ୍ୟାନ ଦେଲେ ଆର ସିରିୟସନେସଟା ଜାଣିପାରିବେ ଧ୍ୟାନ ଦିଅନ୍ତୁ ଯେପରି ସେବା ଆହୁରି ଅଧିକ ସନ୍ତୋଷଜନକ ହେବାକୁ ପାରିବ ଏହା ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆମ ସମସ୍ତଙ୍କୁ ପ୍ରଥମରେ ପରମେଶ୍ୱର ତାଙ୍କର ସେବା କରିବା ପାଇଁ ପ୍ରତ୍ୟେକ ପରିବାରର ପ୍ରଥମ ସନ୍ତାନ ମାନଙ୍କୁ ମନୋନୀତ କରି ଦେଖନ୍ତୁ କି ପ୍ରକାର ପରିବର୍ତ୍ତନ ଘଟିଛି ଗଣନା ଆଠ ଅଧ୍ୟାୟ ସତର ପଦ ତିନି ଅଧ୍ୟାୟ ତେର ପଦ ପାଠ କଲେ ଆମମାନେ ତାହା ଗଣନା ପୁସ୍ତକ ଆଠ ଅଧ୍ୟାୟ ତମର ସତର ପଦ ତିନି ଅଧ୍ୟାୟ ତମର ତେର ଏଜଣେ ଯେହେତୁ ଇସ୍ରାଏଲ ସନ୍ତାନ ଗଣ ମଧ୍ୟରେ ମନୁଷ୍ୟ ଓ ପଶୁ ଉଭୟର ସମସ୍ତ ପ୍ରଥମଜାତ ଆମ୍ଭର ମିଶର ଦେଶର ସମସ୍ତ ପ୍ରଥମଜାତଙ୍କୁ ଆଘାତ କରିବା ଦିନ ଆମ୍ଭେ ସେମାନଙ୍କୁ ଆପଣା ନିମନ୍ତେ ପବିତ୍ର କଲୁ ଆମ୍ଭେ ସେମାନଙ୍କୁ ଆପଣା ନିମନ୍ତେ ପବିତ୍ର କଲୁ ଅଲଗା କଲୁ ପୃଥକ କଲୁ ପ୍ରଥମ ପଶୁ ତାଙ୍କର ପ୍ରଥମ ଫଳ ତାଙ୍କର ଗର୍ଭସ୍ଥ ପ୍ରଥମ ସନ୍ତାନ ଆପଣମାନେ ଯେତେ ଜଣ ବାହା ହେଇଛନ୍ତି ଆପଣମାନଙ୍କର ପ୍ରଥମ ଫଳ ପ୍ରଭୁଙ୍କ ପାଇଁ ଦେଇଛନ୍ତି କି ଶୁଣୁଛନ୍ତି ପ୍ରଥମ ଫଳ ପ୍ରଭୁଙ୍କର ଅଟେ ପ୍ରଥମ ସନ୍ତାନ ପ୍ରଭୁଙ୍କର ଅଟେ ଯାହା କିଛି ପ୍ରଥମ ଯୋଉଦିନ ପରମେଶ୍ୱର ମିଶ୍ରର ପ୍ରଥମ ସନ୍ତାନ ମାନଙ୍କୁ ସଂହାର କଲେ ସେଇଦିନ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ମନୋନୀତ ଲୋକମାନଙ୍କର ପ୍ରଥମ ଫଳ ପ୍ରଥମ ସନ୍ତାନକୁ ସେ ଆପଣା ନିମନ୍ତେ କିନ୍ତୁ ପ୍ରଥମ ସନ୍ତାନ ମାନେ ପ୍ରତିଟି ପରିବାରର ପ୍ରଥମ ସନ୍ତାନ ମାନେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ପସନ୍ଦ ଯୋଗ୍ୟ ସେବା କରିପାରିଲେ ନାହିଁ ବୁଝିଲେ ପ୍ରଭୁ ଯେଉଁ ପ୍ରକାର ସେବା ଚାହାନ୍ତି ପ୍ରଭୁ ଯେଉଁ ପ୍ରକାର ଆରାଧନା ଚାହାନ୍ତି ପ୍ରଭୁ ଯେଉଁ ପ୍ରକାର ଗୌରବ ଚାହାନ୍ତି ଆମ ଠାରୁ ସେ ପ୍ରକାର ପ୍ରଥମ ଜାତ ସନ୍ତାନ ମାନେ ଯେତେ ଆସିଥିଲେ ଜଗତକୁ ସେମାନେ ସେ ପ୍ରକାର ସେବା ଆରାଧନା କରିପାରିଲେ ତେଣୁ ତାହା ପରିବର୍ତ୍ତନ କରିଦେଲେ ପ୍ରଭୁ ଆଜି ଆପଣଙ୍କ ଚର୍ଚ୍ଚରେ ହଉ ବା ଆପଣଙ୍କ ଘରେ ହଉ ଆପଣ ଗୀତ ଗାଉଛନ୍ତି ପ୍ରଶଂସା କରୁଛନ୍ତି ଧନ୍ୟବାଦ କରୁଛନ୍ତି ଯଦି ଆପଣଙ୍କର ବଦଳରେ ଆଉ କାହାକୁ ପ୍ରଭୁ ନେଇଯିବେ ଆରାଧନା କରିବା ପାଇଁ ଆପଣଙ୍କୁ କେତେ କ୍ଷତି ହେବ ଜାଣନ୍ତି ଯଦି ଆପଣ ତାଙ୍କର ପସନ୍ଦ ଯୋଗ୍ୟ ସେବା କରୁନାହାନ୍ତି ତା ପରିବର୍ତ୍ତନ ହେଇଯିବାର ସମ୍ଭାବନା ରହିଛି ବହୁତ ସାବଧାନ ବହୁତ ସାବଧାନ ଗଣନା ପୁସ୍ତକ ତିନି ଅଧ୍ୟାୟ ଏଗାର ବାର ପଦ ଯଦି ପଢିବା ଅନନ୍ତର ସଦାପ୍ରଭୁ ମସାଙ୍କୁ କହିଲେ ଆମ୍ଭେ ଦେଖ ଆମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସମସ୍ତ ପ୍ରଥମଜାତ ଗର୍ଭଫଳ ପରିବର୍ତ୍ତରେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଲେବୀୟମାନଙ୍କୁ ଗ୍ରହଣ କଲୁ ଏଣୁ ଲେବୀୟମାନେ ଆମ୍ଭର ହେବେ ଆଉ ଥରେ ଅନନ୍ତର ସଦାପ୍ରଭୁ ମସାଙ୍କୁ କହିଲେ ଆମ୍ଭେ ଦେଖ ଆମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସମସ୍ତ ପ୍ରଥମଜାତ ଗର୍ଭଫଳ ପରିବର୍ତ୍ତରେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଲେବୀୟମାନଙ୍କୁ ଗ୍ରହଣ କଲୁ ଏଣୁ ଲେବୀୟମାନେ ଆମ୍ଭେ ଶୁଣିଲେ ତ
प्रत्येक परिवार रो प्रथम जात संतान मानंक बदले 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 प्रथम जात संतान माने मानंकु प्रभु मनोनीत कले प्रथम रे से माने सुजोग पाइले प्रथम रे सुजोग पाइले प्रभुंकर आराधना करबा निमन्ते किंतु प्रभुंकर संतोषजनक उपासना से माने करि प्रिय भाई भौरी माने जेते जन आज जूम उपासना रे जोग देछंती ध्यान देबे प्रभु को वाक्य परिवेषण करबा समय रे आपण फोन यूज करबे नै माने मो जूम रो कथा कहू नै कथावार्ता उपासना रे जेते बेले आपण प्रवेश कले ता परवर्ती समय रे उपासना समाप्त पर्यंत आपण उठिबे बसिबे जाउथिबे एने तणे होथिबे एकाग्रता रो अभाव एकाग्रता पसंद योग्य सेवा ता नुह आपण भावंतु ना जुमरे बसंती आपण भावंतु ना जे आपणकर उपासना लीड करछने से गुटे जगार आपण गुटे जगार आपण कहा सानिध्य रे बसछंती ता प्रथम रे अवगत हुअ आपण सदा प्रभु सेवा करिया पय बसछंती आपण सदा प्रभु रे वाक्य सुनिया पय बसछंती आपण सदा प्रभु रे आराधना करिया पय बसछंती हालेलुया सदा प्रभु गौरव करने बस तेणु उपासना आरंभ है हलचल हवार स्थिर मन उपासनार समाप्त पर्यंत स्थिर मन जहा भी प्रेज द लॉर्ड प्रभु संतुष्ट प्रभु संतुष्ट समाप्त ना पर्यंत प्रभु कृष्ण ओसीपारी था कि ना चाहिए जड़े कहला कृष्ण ओल्लै आस देखा तुम जी ख्रीष्ट प्रति स्टेप रे छड़ कथा गुडा कहगला आरंभ रे कहगला तुम्हें जी ईश्वर पुत्र तेज रोटी को आज्ञा कर पथर पथर को आज्ञा कर रोटी हम जदि तुम ईश्वर को तुम पावर टिके देखा छल सभाशेष कृष उपर अच्छा सीधा शैतान आसला ना मनीष को व्यवहार करदे से देखला मनीष तो मीडिया अच्छा मुझे सीधा कौन मुझा कौन पाई मु आरंभ से सीधा सीधा गली लोक मैंने मत सहयोग कले ना बोले मुझे मोर सहयोगी मान अच्छा मोर पार्टनर मान अच्छा मंडली भितर भी सेमती पार्टनर बाहर सहित उपासना एपटे चली थी स्थिरता डिस्टर्बेंस स्पिरिट काम वाक्य चली थे उठिक बुलू थे प्रभु सानिध्य से फोपाड़ी देवे जान फोपाड़ी बहुत सावधान प्रभु सेवा जाजक मान महापवित्र स्थान में प्रवेश करी जदि अपसंद सेवा करुले अशुचि प्रवेश कर मरी जाऊ बाहर को आने पर कई साहस जंगल दौड़ी बंधा हो बुझे प्रभु पवित्र कि सौभाग्य आमको मिली एत बड़ भयंकर पवित्र परमेश्वर सेवा कर प्रथम जात संतान मान जो विफल हेले प्रभु लेबिया मान को गोटे गोष्ठी को मन से गोष्ठी लोक मैंने जो विफल प्रथम पितर दुई अध्याय नौ पद
কিন্তু যে তুমমানঙ্কু অন্ধকারৰ আপোনা আস্তৰ্য আলোক মাত্ৰক আহ্বান কৰি অছন্তি তুমহে মানে যেপৰি তাহাঙ্ক গুণ কীৰ্তন কৰ এথি নিমন্তে তুমহে মানে এক মনোনীত বংশ রাজকীয় যাজক বর্গ পবিত্র জাতি ঈশ্বরঙ্ক নিজস্ব প্রজা হইছ ঈশ্বরঙ্কর নিজস্ব প্রজা প্রভু বর্তমান আমমানঙ্কু সে মনোনীত দেখন্তু কেমতি বদলি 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 আসিছি আম পাখিতে পৌঁছিছি আম ঠার অন্য কেউ চালি যাব না তো যদি আমার সেবা আমার আরাধনা আমার প্রশংসা আমার গীত গাইবা আমার ধন্যবাদ দেবা উপাসনার আমার একাগ্রতার অভাব পরমেশ্বর দেখিবে আমার ঠার আউ কা পাখিতে চালি যাব সে সেবা করিবার সুযোগ প্রথম সন্তান মানুষকে দিয়া গলা সেমানে বিফল হলে লেবি মানুষকে দিয়া গলা সেমানে বিফল হলে আজি আমি আমি কেবে এ সুযোগ হাত ছড়া ন করু হাত ছড়া ন প্রভু কি প্রকার উপাসনা চাহুচ্ছন্তি সে প্রকার উপাসনা করিবা পাই আপনা বড় প্রস্তুত প্রথম পিতর দুই অধ্যায় পাঁচ পদরে লেখা যায় তাহাঙ্ক নিকটকু আসি তুমি মানে মধ্যে যীশু খ্রিস্টঙ্ক দ্বারা ঈশ্বরঙ্ক নিকটরে সুগ্রাহ্য আত্মিক বলি উৎসর্গ করিবা নিমন্তে পবিত্র যাজক বর্গ হওয়া পাই জীবন্ত প্রস্তর স্বরূপ হই গোটিয়ে পারমার্থিক গৃহ রূপরে গোটিয়ে পারমার্থিক গৃহ রূপরে নির্মিত আপনার লাইফ স্টাইল এক পারমার্থিক গৃহ উপাসনার বসবা সময় উপাসনার গীত উপাসনার বাহার গলা পরে আীত আপনার ঘরর ডাইনিং হল কেবে হলে বাথরুম হুয়ে কি আপনার বেডরুম কেবে হলে ডাইনিং রুম হুয়ে কি গোটিয়ে পারমার্থিক গৃহ রূপরে আপনার যৌঠি ঠিয়া হবে লোক দেখন্তু আপন গোটে পারমার্থিক গোদাম ঘরকু দেখিলে লোক কহিদেবে কহিবা আবশ্যক ফিল্ম হল কু দেখিলে লোক কহিদেবে এটা ফিল্ম হল জনে বিশ্বাসকু দেখিলে লোক কহিবে তো এটা গোটে পারমার্থিক গৃহ আপনার লাইফ স্টাইল আপনার হেয়ার স্টাইল আপনার পোশাক পরিচয় দেওয়া দরকার আপনার গোটিয়ে পারমার্থিক গৃহ আঠার প্রভুঙ্কর প্রশংসার ধ্বনি নির্গত কি প্রকার মানে প্রভুঙ্কর সেবা করিবা আবশ্যক কতটি কথা প্রভুঙ্ক বাক্যের প্রভুঙ্কর সেবা আমি কিপরি বর্তমান প্রভুঙ্কর মনোনীত মনোনয়ন বিষয়ে চিন্তা করমি সেবা করিবা দ্বারা সে সন্তুষ্ট হবে প্রভুঙ্ক বাক্যর জন সুসমাচার চারি অধ্যায় চবিশ পদরে লেখা যায় পড়ুন ঈশ্বর পুনি যেও মানে তাহাঙ্কর উপাসনা করন্তি আত্মারে ও সত্যরে উপাসনা করিবা সেমানঙ্কর উচিত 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 শুনুন ঈশ্বর আত্মা ঈশ্বর আত্মা অটন্তি তেমন ঈশ্বরঙ্কর উপাসনা আত্মারে উপাসনা কলা বেড়ে সম্পূর্ণ ভাবে প্রভু নিজের ভাবনা নিজের চিন্তা নিজের প্রশংসা নিজের গৌরব এই কে আরাধনা লক্ষ্য পুরা পরিবর্তন আপন পরিবর্তন আপনার কণ্ঠকে কে তৈরি করছেন আপনার
ଈଶ୍ୱରଙ୍କ ଲୋକମାନଙ୍କର କଥା ଟିକେ ଆମେ ଶିଖିବା ଦରକାର। ପରମେଶ୍ୱରଙ୍କ ଛାମରେ ଉପସ୍ଥିତ ହେଲା ବେଳେ ଅବ୍ରାହ୍ମ ଧୂଳି ମୁଁ ପଦେ କହିବି ଆପଣ ଦେଖ ମୁଁ ଧୂଳି ମୁଁ ଭସ୍ମ ପଦେ କହିବି ମୋତେ ସୁଯୋଗ ଦେଲେ ଆଉ ପଦେ ଏତେ ବଡ ମହାନ ନିଜକୁ କୋଉ ପ୍ରକାର ସେମାନେ ପ୍ରକାଶ କରୁଛନ୍ତି ପ୍ରଭୁଙ୍କ ଛାମ ଆଉଲେ ବି କହିଲେ ମୁଁ ଯାହା ହୋଇଅଛି ସଦା ପ୍ରଭୁଙ୍କ ଦ୍ଵାରା ହୋଇଛି ମୋର କିଛି ନାହିଁ। ଯଦି ପ୍ରଭୁ ଆପଣଙ୍କୁ କଣ୍ଠ ଦେଇଛନ୍ତି ଯଦି ପ୍ରଭୁ ଆପଣଙ୍କୁ ଜ୍ଞାନ ଦେଇଛନ୍ତି ଯଦି ପ୍ରଭୁ ଆପଣଙ୍କୁ ବାକ୍ୟ ଦେଇଛନ୍ତି ସବୁ ପ୍ରଭୁ ଦେଇଛନ୍ତି। ଯଦି ଆପଣଙ୍କର ସୌନ୍ଦର୍ଯ୍ୟ ଅଛି ଶାରୀରିକ ସୌନ୍ଦର୍ଯ୍ୟ ପ୍ରଭୁ ଆପଣଙ୍କୁ ତିଆରି ଦିନେ ମୋର ନାତି ମତେ କହିଲେ ଅଜା ତୁମେ କାହିଁକି କଳା ହେଇଛ ମୁଁ କହିଲି ତୁମେ କାହିଁକି ଗୋରା ହେଇଛ ତୁମକୁ ସେ ଗୋରା କରିକି ଗଢିଲେ ତୁମର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମତେ କଳା କରି ଗଢିଲେ ମୋର ସୌନ୍ଦର୍ଯ୍ୟ ଦେଖିବା ତେଣୁ କଳା ଲୋକମାନେ ଯୋଉମାନେ ମୋ ପରି କଳା ଲୋକ ଅଛନ୍ତି କିଏ ଦୁଃଖ କରନ୍ତୁ ନାହିଁ ଆପଣ ମଧ୍ୟ ସୁନ୍ଦର ଏ କଥା କହିଲେ ହସ ବାହାରୁଛି ନାଇଁ ଆତ୍ମିକ ବିଷୟ ଗୁଡାକ କହିଲେ ଭାରଗ୍ରସ୍ତ ହେଇଯାଉଛୁ ଶାରୀରିକ ବିଷୟ କହିଲେ ହସ ବାହାରୁଛି ଈଶ୍ୱର ଆତ୍ମା ଅଟନ୍ତି ଏଣୁ ଈଶ୍ୱରଙ୍କର ଉପାସନା ଆତ୍ମାରେ ହେବ ଆପଣ ଉପାସନା କରିବା ସମୟରେ ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କୁ ବିଚଳିତ ନ କରିବା ଆବଶ୍ୟକ ଏ ପ୍ରକାର ପ୍ରଭୁଙ୍କର ସାନ୍ନିଧ୍ୟରେ ହଜିଯିବା ଦରକାର। ଦିନକର ଘଟଣା ଜଙ୍ଗଲରେ ମୁଁ ପ୍ରାର୍ଥନା କରିବା ମୁଁ ପ୍ରାର୍ଥନାରେ ଅଛି ଗୋଟେ ସାପ ମୋର ଦେହର ଚାରିପଟେ ବୁଲୁଛି ବେଳେବେଳେ ଉପାସନା ଘର ଭିତରେ ଝିଟିପିଟି ଆସିଲେ ଲୋକମାନେ ଦୌଡ଼ନ୍ତି ଝିଟିପିଟି ଯଦି ଆସିଯିବ ତଳେ ବସିଥିବା ସମସ୍ତେ ଦୌଡ଼ିବେ ସାପ ମୋ ଦେହର ଚାରିଆଡେ ବୁଲୁଥିଲା ମନ କିନ୍ତୁ ପ୍ରାର୍ଥନା ବନ୍ଦ Praise the Lord. Hallelujah. ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ କେତେ ଅଛୁ କେତେ ହଜି ଯାଇଛୁ ପ୍ରଭୁ ତାହା ଦେଖିବା ପାଇଁ ଚାହାନ୍ତି ପ୍ରଭୁ ତାହା ଦେଖିବା ପାଇଁ ଚାହାନ୍ତି ସମ୍ପୂର୍ଣ୍ଣ ନିଜକୁ ଶୂନ୍ୟ କର ଶରୀରରେ ନୁହଁ ଆତ୍ମାରେ ଏବଂ ସତ୍ୟରେ ସତ୍ୟରେ ଆରାଧନା କ'ଣ ବାକ୍ୟରେ ଯାହା ଯାହା ବାକ୍ୟରେ ଯେଉଁ ପ୍ରକାର ଭାବରେ ଆରାଧନା କରିବା ପାଇଁ ପ୍ରକାଶ କରାଯାଇଛି ସେଇ ପ୍ରକାର ଆରାଧନା ଯଦି ଆମେ କରିବୁ ତେବେ ତା ସତ୍ୟ ଆରାଧନା ଯଦି ବାକ୍ୟ ଅନୁସାରେ ଆମର ଆରାଧନା ହୋଇପାରୁନି ତେବେ ତା ମିଥ୍ୟା ଆରାଧନା ନମ୍ବର ୱାନ୍ ନମ୍ବର ଟୁ ଯିବା 86 ଗୀତର 12 ପଦ ଗୀତ 86 ର 12 ହେ ପ୍ରଭୁ ମୋ ପରମେଶ୍ୱର ମୁଁ ସର୍ବାନ୍ତକରଣରେ ତୁମର ପ୍ରଶଂସା କରୁ ସର୍ବାନ୍ତକରଣରେ ଯେତେବେଳେ ଆପଣ ଗୀତ ଗାଇବା ପାଇଁ ଠିଆ ହେବେ ସର୍ବାନ୍ତକରଣ ସହିତ ପ୍ରଭୁ ସନ୍ତୁଷ୍ଟ ହେବେ ପ୍ରଭୁ କହିବେ ନା ଏଇ ଜାତି ମୁଖରେ ଆମର ଆରାଧନା କରନ୍ତି ଏମାନେ ହୃଦୟ ସହିତ ମୋର ଆରାଧନା କରୁଛନ୍ତି ଆଉ ଜଣେ ବ୍ୟକ୍ତି ଯେତେବେଳେ ହୃଦୟ ସହିତ ଆରାଧନା କରିବାକୁ ଉପାସନା କରିବାକୁ ଆରମ୍ଭ କରେ କୌଣସି ବ୍ୟକ୍ତି ଯଦି ପାଖରେ ଡିଷ୍ଟର୍ବ କରୁଥାଏ ତାକୁ ତାହା ବିଚଳିତ କରିପାରିବ ନାହିଁ କାରଣ ସେ ଶରୀରରେ ନାହିଁ
ସେ ଶରୀରରୁ ବାହାରି ଆସିଛି, ହୃଦୟରେ ତାର ସେବା ଚାଲିଛି, ତାର ଶରୀରର ସବୁ ଦ୍ୱାର ବନ୍ଦ ହେଇଯାଇଛି। ଆରାଧନା କଲାବେଳେ ଏ ପ୍ରକାର ନିଜକୁ ପ୍ରଶଂସା କରୁ କରୁ ତାହାଙ୍କ ଦ୍ୱାରରେ ଧନ୍ୟବାଦ କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ଈଶ୍ୱରଙ୍କର ସେବା କର ହୃଦୟ ସହିତ। ପ୍ରଭୁ ହୃଦୟ ଦେଖନ୍ତି, ବାହାର ବିଶ୍ୱାସ ଦେଖନ୍ତି। ଥାର୍ଡ ପଏଣ୍ଟ 96:9 କୋଉ ପୁସ୍ତକ ବୋଲି ପଚାରନ୍ତୁ ନାହିଁ। 96:9 ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନ କର, ସମୁଦାୟ ପୃଥିବୀ ତାହାଙ୍କ ଛାମରେ କମ୍ପମାନ ହୁଅ। କମ୍ପମାନ ପ୍ରଭୁଙ୍କ ଛାମକୁ ଯେତେବେଳେ ଆମେ ଆସୁଛୁ କମ୍ପମାନ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ସେବା କର। ପବିତ୍ରତା ଦରକାର, ଉପାସନା କରିବାକୁ ଆସିବା ସମୟରେ ଗୀତ ପ୍ରଶଂସା ଧନ୍ୟବାଦ ଗାଇବା ପୂର୍ବରୁ କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ନିଜର ପାପ ପ୍ରଥମରେ ସ୍ୱୀକାର କରୁ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ହେଉଛି ଶୁଚି ହସ୍ତ, ପୁରୁଷ ମାନେ ଶୁଚି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରୁ, ହାତ ଉଠେଇବା ପୂର୍ବରୁ ହାତକୁ ଶୁଚି କରନ୍ତୁ। ପ୍ରଭୁଙ୍କ ନିକଟରେ ହାତ ଦ୍ୱାରା କରାଯାଇଥିବା ସମସ୍ତ ଅଶୁଚିତା ସ୍ୱୀକାର କର, ଚକ୍ଷୁ ଦ୍ୱାରା କରାଯାଇଥିବା ଅଶୁଚିତା ସ୍ୱୀକାର କର, କର୍ଣ୍ଣ ଦ୍ୱାରା ଜିଭା ଦ୍ୱାରା କରାଯାଇଥିବା ଅଶୁଚିତା, ପ୍ରଥମରେ ପ୍ରଭୁଙ୍କର ପ୍ରଶଂସା କରିବା ପୂର୍ବରୁ ନିଜକୁ ସାଙ୍କ୍ଟିଫାଇ କର। ଆମେନ୍। ଯେପରି ଆପଣଙ୍କର ଆରାଧନା ପ୍ରଭୁଙ୍କ ନିକଟରେ କେବେ ଏମିତି ହୁଏ କି ଗୀତ ଗାଇବା ପୂର୍ବରୁ ପ୍ରଭୁ ମୋର ପାପ ମୋର ଅଶୁଚି ତାର ପରିଷ୍କାର କର, ମୋତେ ନିର୍ମଳ କର, ଯାହା ମୁଁ ଦେଖିବା କଥା ନାହିଁ ଦେଖିଦେଇଛି, ଯାହା ମୁଁ ଶୁଣିବା କଥା ନାହିଁ ଶୁଣିଦେଇଛି, ଯାହା ମୁଁ କହିବା କଥା ନାହିଁ କହିଛି, ପ୍ରଭୁ ମୋର ଅଯୋଗ୍ୟତା କ୍ଷମା କର। ଗୀତ ଗାଇବା ପୂର୍ବରୁ ଗୀତ ଗାଇବା ଲୋକମାନେ ଏ ପ୍ରକାର ପ୍ରାର୍ଥନା କରନ୍ତି କି? ପିଲାମାନେ ପିଲାମାନେ କହିଲେ ବୋଲି ଦୁଃଖ କରନ୍ତୁ ନାହିଁ, ଆରେ ଆମକୁ କଣ ପିଲା ବୋଲି କହୁଛନ୍ତି, ଦୁଃଖ କରିବେନି, ଆପଣ ମାନେ ବଡ ବଡ ଲୋକ ହେଲା, ଖୁସି ହୁଅ। ଗୀତ ଗାଇବା ପୂର୍ବରୁ ନିଜକୁ ପବିତ୍ର କରନ୍ତୁ, ପରିଷ୍କାର କରନ୍ତୁ, କାରଣ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଆରାଧନା ହେବା ଉଚିତ। ଯେ ନିଜକୁ ପରିଷ୍କାର କରେ ପ୍ରଭୁ ତାକୁ ବ୍ୟବହାର, ବାକ୍ୟ ଦ୍ୱାରା ପରିଷ୍କୃତ ହେବା, ରକ୍ତ ଦ୍ୱାରା ପରିଷ୍କୃତ ହେବା, ଆତ୍ମା ଦ୍ୱାରା ପରିଷ୍କୃତ, ନିଜକୁ ସଫା କରିବା ପ୍ରଥମରେ। ଆମର ଅଷ୍ଟାଧରରୁ ପ୍ରଶଂସା ନିର୍ଗତ ହେବା ସମୟରେ ପ୍ରଭୁ ଜାଣିବା ଦରକାର ଯେ ଶୁଚି ଅଷ୍ଟରେ ମୋର ଆରାଧନା କରୁଛି, ହାଲେଲୁୟା, କେତେ ସନ୍ତୁଷ୍ଟ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା ହାଲେଲୁୟା। ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କରାଯିବା ଉଚିତ, ଯେପରି ଆମର ଆରାଧନା ପ୍ରଭୁଙ୍କ ଛାମରେ ଗ୍ରାହୀ। ଗୀତ 104 ଜଣାଶୁଣା କଥା, ଆସ୍ତେ ଆସ୍ତେ ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ଧନ୍ୟବାଦ ପ୍ରଶଂସା ସ୍ତବ ଅଲଗା ଅଲଗା, ଧନ୍ୟବାଦ ଅଲଗା, ପ୍ରଶଂସା ଅଲଗା, ସ୍ତବ ପାଉଲ ଶିଲା ସ୍ତବ ଗାନ କରିଥିଲ, ପ୍ରଶଂସା କରିବ, ଧନ୍ୟବାଦ ଯାହା ସବୁ ପାଇଛୁ ଧନ୍ୟବାଦ।
ତାଙ୍କର ମହିମାର କାର୍ଯ୍ୟ ସକାଶକୁ ପ୍ରଶଂସା ସେ ଯେ ମହାନ ଅଟନ୍ତି ତାଙ୍କର ସ୍ତବ କରିବା ଅଲଗା ଅଲଗା ଭାବରେ ଉପାସନାକୁ ଯେତେବେଳେ ଆମମାନେ ଆସୁଛୁ ଧନ୍ୟବାଦ ଭୁଲିଯିବା ନାହିଁ ଯେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ ସେ ଆମକୁ ଗୌରବ ଦିଏ ପଚାଶ ଗୀତର ତେଇଶ ପଦ ଯେତେ ସମୟ ପର୍ଯ୍ୟନ୍ତ ଆମମାନେ ଧନ୍ୟବାଦ କରିପାରିବା ଆପଣମାନେ ବହୁତ ଖୁସି ଲାଗିଲା ମଧ୍ୟସ୍ଥତାର ପ୍ରାର୍ଥନା କରୁଛନ୍ତି ଧନ୍ୟବାଦର ପ୍ରାର୍ଥନା ବି ଗୋଟେ ରଖନ୍ତୁ ମଧ୍ୟସ୍ଥାନ ପ୍ରାର୍ଥନାର ଶେଷ ଭାଗରେ ଧନ୍ୟବାଦର ପ୍ରାର୍ଥନା ଆପଣମାନେ ଏଇ ଯୋଉ ସୁଯୋଗ ପାଇଛନ୍ତି ପ୍ରମୁଖ ସମସ୍ତ ସୋଲୋମନ ଧନ୍ୟବାଦର ବଳି ଉତ୍ସର୍ଗ କଲେ ତାଙ୍କୁ ମାଗିବା ପାଇଁ ପଡିଲା ନାହିଁ ଆମେ ଆମେ ସୂତ୍ର ଜାଣିପାରୁ ସେ ସନ୍ତୁଷ୍ଟ ହେଇଗଲେ ଯାଚି ଦିଅନ୍ତି ମାଗିଲେ ଦେଲେ ଦେବେ ନହେଲେ ବୁଝିଲେ ଆମେ ଯଦି ଆପ୍ଲିକେସନ ପକେଇବା ସେ ଗ୍ରାଣ୍ଟ କଲେ କରିବେ ନହେଲେ ନା କିନ୍ତୁ ତାଙ୍କୁ ଯଦି କିଛି ଦେଇଦେବା ଖୁସି କରିଦେବା ବାସ୍ କଣ ଦରକାର ନିଜ ଆଡୁ ଅଫର୍ କରିବେ ଆମ ପ୍ରଭୁ ସେ ତେଣୁ ସବୁବେଳେ ସେ କଣ କଲେ ଆମକୁ ଅଫର୍ କରିବେ ସେଇ ଚିନ୍ତାରେ ଆମେ ରହିବା କଥା ଏ ସୂତ୍ର ଗୁଡାକ ଜାଣିବା ଦରକାର ସୋଲୋମନ ତାହା ଜାଣିଥିଲେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କଲେ ପ୍ରଭୁଙ୍କୁ ମାଗି ନାହାନ୍ତି ପ୍ରଭୁ ପଚାରିଲେ ତୁମେ କଣ ମାଗୁଛ ମାଗ କଣ ମାଗୁଛ ମାଗ ତାଙ୍କର ନିବେଦନରେ ବି ପ୍ରଭୁ ଖୁସି ହେଇଗଲେ ତୁମେ ଶତ୍ରୁର ପ୍ରାଣ ମାଗି ନାହ ତୁମେ ରାଜ୍ୟ ମାଗି ନାହ ତାହା ବି ତମକୁ ଦିଆଗଲା ହାଲେ ଲୁଇଆ ଦେଖିଲେ ଯଦି ଆମର ନିବେଦନରେ ଆମର ଆରାଧନାରେ ଆମର ପ୍ରଶଂସାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଆମ ଜୀବନରେ ମହତ କାର୍ଯ୍ୟ କରିବାକୁ ସେ ଆରମ୍ଭ ଯଦି ଆପଣଙ୍କ ଲାଇଫରେ ମିରାକଲ ହଉ ବୋଲି ଭାବୁଛନ୍ତି ପ୍ରଶଂସା ସେ ସନ୍ତୁଷ୍ଟ ହେଲା ଭଳି ପ୍ରଶଂସା କରିବେ ଆମେନ୍ ଧନ୍ୟବାଦ କରିବା ପଞ୍ଚମ ବିଷୟ ଆଉ ଟିକେ ଗଭୀର ବିଷୟ ରୋମିଓ ବାରର ପ୍ରଥମ ପଦ କଣ ଲେଖାଯାଏ ପଢନ୍ତୁ ଅତଏବ ହେ ଭାଇମାନେ ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ ତୁମ୍ଭେମାନେ ଆପଣା ଆପଣା ଶରୀରକୁ ଏହା ଗୋଟିଏ ଉପାସନା ଯୁକ୍ତିଯୁକ୍ତ ଆକ୍ସେପ୍ଟେବଲ ୱର୍ଶିପ୍ ହାଲେଲୁୟା ଯୁକ୍ତିଯୁକ୍ତ ଉପାସ ଆପଣା ଆପଣା ଶରୀରକୁ ପବିତ୍ର ସଜୀବ ସୁଗ୍ରାହ୍ୟ ବଳି ସ୍ୱରୂପ ତିଆରି କର ନିଜର ଶରୀରକୁ ସଜୀବ କର ଶରୀରରେ ମୃତ ଯୋଗ୍ୟ କୌଣସି କର୍ମ କେବେ ଦେଖା ନଯାଉ ଯୋଉ ଯୋଉ କର୍ମ ଦ୍ଵାରା ପରମେଶ୍ୱର ଶରୀରକୁ ମୃତ ବୋଲି ମନେ କରନ୍ତି ସେସବୁ କର୍ମ ଆପଣଙ୍କ ଶରୀର ଦ୍ଵାରା ଦେଖା ନଯାଉ ତେବେ ଆପଣଙ୍କ ଶରୀର ସଜୀବ ସମସ୍ତ ପ୍ରକାର କଳୁଷିତତା ପବିତ୍ରତା ଅନିର୍ମଳତାର ପରିସ୍କୃତ ହୁଅନ୍ତି ତେବେ ଆପଣ ପବିତ୍ର ଆଉ ଈଶ୍ୱର ଆପଣଙ୍କର ଆରାଧନା ତାକୁ କୁହାଯାଏ ଯୁକ୍ତିଯୁକ୍ତ ଉପାସ ଷଷ୍ଠ ବିଷୟ ଏଭ୍ରି ବାର ଅଧ୍ୟାୟ ତହିଁର ଅଠେଇଶ ପଦ ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ
कृतज्ञ हो प्रभु प्रभु जहा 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 आम जीवन कृतज्ञ भय कर उपासना रे प्रभु प्रति भय उपासना रे भक्ति तेबे आमर उपासना प्रभु सप्तम विषय जन सुसमाचार षोल अध्याय एक एवं दुई जन सुसमाचार षोल अध्याय एक तुम्हें माने जेपरी विघ्न न पाओ एथि निमन्ते मु तुम्ह मानको एही समस्त कथा कही अछि से माने तुम्ह मानको समाज चित्त्य करिवे हो एपरी कथा अछि जेतेबेले जे केही तुम्ह मानको बद्ध करे से ईश्वरको उद्देश्य रे उपासना रूप बळी उत्सर्ग करू अछि बोली मन्ने करिवो एही प्रकार उपासना आपनको जीवन रे आसु बोली आपन मन्ने करंती कि बुझी पाले जदि कौनसी व्यक्ति आपनको बद्ध करे सुसमाचार पाए वाक्य पाए विश्वास पाए जेते बेले आपण मन करंतु प्रभु को उद्देश्य रे उपासना रूप बलि उत्सर्ग करछि आमेन इटा गोटे उपासना आपण को यदि बद्ध करा जाए प्रभु को उद्देश्य रे ईश्वरंकर उद्देश्य रे उपासना रूप बलि उत्सर्ग करा जाउछि वर्तमान दिन मानक आपण मन को यह कह चाहे अनेक प्रभु दास दासी विश्वास विश्वास मान बद्ध कर प्रस्तुत कि यह एक प्रकार उपासना हालेलुया यही प्रकार उपासना निज निज को प्रस्तुत करने आवश्यक ମାନେ ସାତ ପ୍ରକାର ଭାବରେ ପ୍ରଭୁଙ୍କର ଉପାସନା କରିବାର କଥା ଶୁଣିଲୁ ପ୍ରଥମ ହଉଛି ଆତ୍ମା ସତ୍ୟରେ ଦ୍ୱିତୀୟ ହଉଛି ସର୍ବାନ୍ତକରଣରେ ତୃତୀୟ ଅଭିଜ୍ଞତାର ସୌନ୍ଦର୍ଯ୍ୟରେ ପ୍ରଥମ ଚତୁର୍ଥ ଧନ୍ୟବାଦ ପ୍ରଶଂସାର ସହିତ ପଞ୍ଚମ ଶରୀରକୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ଷଷ୍ଠ ଭୟ ଓ ଭକ୍ତି ସହକାରେ ସପ୍ତମ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ଦୁର୍ଦ୍ଦିନରେ ପ୍ରଭୁ ଚାହିଁବା ପରି ଉପାସନା କରିବା ପାଇଁ ଅନୁଗ୍ରହ ଦାନ କରନ୍ତୁ ଆମେ ଚକ୍ଷୁ ବନ୍ଦ କରିବା ପ୍ରଭୁଙ୍କୁ ଆମେ କହିବା ପ୍ରଭୁ ତୁମେ ଚାହିଁବା ପରି ଉପାସନା କର ମୁଁ ଏ ଜଗତରେ ଅଛି ମତେ ପ୍ରସ୍ତୁତ କର ଅନନ୍ତ କାଳ ତୁମର ଆରାଧନା କରିବା ଅନନ୍ତ କାଳ ତୁମର ପ୍ରଶଂସା ନିମନ୍ତେ ମତେ ପ୍ରସ୍ତୁତ କର ଅନୁଗ୍ରହ ଯୋଉ ଉପାସନା ତୁମେ ପସନ୍ଦ କରିବ ସେଇ ଉପାସନା କରିବା ପାଇଁ ମତେ କଢ଼ାଇ ନିଅ ଦୟାମୟ ସ୍ୱର୍ଗସ୍ଥ ପିତା ସୁନ୍ଦର ଅବକାଶ ଯୋଉ ମାଧ୍ୟମରେ ତୁମେ ଆମକୁ ଦେଇଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ ଆମେ ଶ୍ରୋତା ମାତ୍ର ନ ହଉ ବାକ୍ୟର କର୍ମକାରୀ ବାକ୍ୟ ଅନୁସାରେ ଚାଲିବା ପାଇଁ ଅନୁଗ୍ରହ ଦାନ ଯେତେ ଆମେ ଶୁଣିଛୁ ପ୍ରଭୁ ବାକ୍ୟ ପାଳିବାର ମନ ତୁମେ ପାଉଲ ପ୍ରଚାର କରିବା ସମୟରେ ଲୁଦିଆର ହୃଦୟ ଖୋଲିଦେଲ ଯେପରି ବାକ୍ୟ ପ୍ରତି ସେ ମନୋଯୋଗୀ ଆମକୁ ସେ ପ୍ରକାର ଦୟା ପ୍ରଦାନ କର ଆୟୋଜକ ଯୋଗ ଦେଉଥିବା ପ୍ରତ୍ୟେକଙ୍କ ପ୍ରତି ତୁମ ଆଶୀର୍ବାଦ ଆସୁ ଏକ ନୂଆ ଜୀବନ ନେଇ ବଞ୍ଚିବା ପାଇଁ ତୁମକୁ ଅନେକ ଯେପରି ଏଥିରେ ସହଯୋଗ କରିବେ ଦୟା ଏ ସୌଭାଗ୍ୟତା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଶଂସା କରୁଛୁ ଏ ଦୁର୍ଦ୍ଦିନରେ ବି ସୌଭାଗ୍ୟ ତୁମେ ଆମ ପାଇଁ ରଖିଛ ପ୍ରଭୁ
ଆମମାନେ ନିଜ ନିଜ ଗ୍ରାମରେ ନିଜ ନିଜ ସ୍ଥାନରେ ଶହ କିଲୋମିଟର ଡିଷ୍ଟାନ୍ସରେ ରହିବି ଗୋଟିଏ ଗୃହରେ ଥିଲା ପରେ ଆମେ ବସି ପାରିଛୁ। ହାଲେ ଲୁଇୟା ହାଲେ ଲୁଇୟା ହାଲେ ଲୁଇୟା ହାଲେ ଲୁଇୟା ତୁମର ଗୌରବ ପ୍ରଶଂସା ହୁଏ ପିତା ପ୍ରଭୁ ଯୀଶୁଙ୍କ ନାମରେ ଆମେନ। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ବହୁତ ବହୁତ ଧନ୍ୟବାଦ ସାର୍ ଆମମାନଙ୍କୁ ଆପଣ ବହୁମୂଲ୍ୟ ସମୟରୁ ବାକ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦଉ। ଆମମାନେ ଆମମାନଙ୍କ ଏନ୍ସିଏଫ୍ ଫେଲୋସିପ୍ ତରଫରୁ ଆପଣଙ୍କୁ ହୃଦୟ କୃତଜ୍ଞତା ଜ୍ଞାପନ କରୁ। ପୁଣି ଆମମାନଙ୍କ ପ୍ରାର୍ଥନା ପ୍ରଭୁ ଆପଣଙ୍କ ସେବା କାର୍ଯ୍ୟକୁ ଆହୁରି ମଧ୍ୟ ପ୍ରସାର କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ଦ୍ଵାରା ଚେତନା ମୂଳକ ବାକ୍ୟ ଦ୍ଵାରା କଢାଇ ନେଇଥିବାରୁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉ ସାର୍। ଥ୍ୟାଙ୍କ ୟୁ ସାର୍। ଆଉ ଅନୁରୋଧ କରିବି ସାର୍ ଆମମାନଙ୍କୁ ଶେଷ ଆଶୀର୍ବାଦ ପ୍ରଦାନ କରିବାର ସାହାଯ୍ୟ କରିବେ। ତ ବାଇବଲ ଷ୍ଟଡି ଆମର ଯୋଉ ହୁଏ ବୋଧେ ବୁଧବାର ଦିନ ନା? ଆଜ୍ଞା ସାର୍। ସମସ୍ତେ ନୋଟବୁକ୍ ବାଇବଲ ନେଇ ଆସନ୍ତୁ। ବାଇବଲ ଷ୍ଟଡି ସମୟରେ ଯଦି କିଛି ମନରେ ପ୍ରଶ୍ନ ଆସେ ତାକୁ ନୋଟ କରନ୍ତୁ, ଲିମା ଭାଇଙ୍କୁ ଜଣାନ୍ତୁ, ସେ ସମସ୍ତଙ୍କ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତାକୁ ଆଣିବେ ଆଉ ଆମମାନେ ମିଳିତ ଭାବରେ ତାକୁ ଆଲୋଚନା କରିବେ। ବିଶେଷ ପ୍ରାର୍ଥନା ରଖନ୍ତୁ ବାଇବଲ ଷ୍ଟଡି ଦ୍ଵାରା ଯେପରି ଆମମାନେ ଈଶ୍ୱରଙ୍କ ବାକ୍ୟର ଗୁରୁ ବିଷୟରେ ଜାଣିପାରିବେ। ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତୁ। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି ଶକ୍ତି ସମଗ୍ର ସମସ୍ତା ଆଜିର ଜୁମ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକର ସହମତି ହେଉ। ଆମେନ୍, ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆମର ସେବା କାର୍ଯ୍ୟ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା ରଖନ୍ତୁ, ଯେପରି ପ୍ରଭୁଙ୍କର ରାଜ୍ୟ ବିସ୍ତାରିତ ହେବ। ଧନ୍ୟବାଦ।